ଥରେ ବାହାରିଛି ଅହିରାଜ ମାନଦାତା ମେଡିସିନ କମ୍ପାନୀର ମେଡିସିନ ସବୁ ଡୁପ୍ଲିକେଟ୍। ଆଉ ଏ କମ୍ପାନୀରେ ମଣିଷ ଅଙ୍ଗ ସେକ୍ସ ରାକେଟ କଳା ଜହର ପୁରାତନ ମୁକ୍ତି ବିଜନେସ ଦେହ ହରେନ୍ ଯାଏ ରଙ୍ଗିଛି। ଆଉ ଏହା ତଦନ୍ତ ପାଇଁ ସରକାର କୁଆଡେ ଏସ୍ଆଇଟି ପଠାଉଛନ୍ତି। ଏବେ କଣ ଯେ ହବ ମୋ ମୁଣ୍ଡ କିଛି କାମ କରୁନି। এতে সাহস যে মোল আঙুল হাত মারিব সলাকু জানি দেবি মু বলিলা খাইবিনি উল্লা গড়ি দেবি আরো মাংস সব চুল্লা করে দেবি। ମୋ ରାସ୍ତାରେ ଯିଏ ଖଣ୍ଡା ହୁଏ ମୁଁ ତାକୁ ସ୍ମାସ କରିଦେବି। ଏବେ ଚାଲିଛ କଣ? ଯାଅ ସେଇଟାକୁ ରାସ୍ତାରୁ ହଟେଇ ଦିଅ। ଆମେ ଯାଅ କେତେ ଜଣକୁ ରାସ୍ତାରୁ ହଟେଇ ଦେବେ ଅହିରାଜ ମାନଦାତା। ବଡ଼ ଲୋକଙ୍କ ବିଷୟରେ ଏ ସମାଜଟାକୁ କଣ ମଶାଣି କରିଦେବେ? ସିଧା କଥା କୁହେ ଅହିରାଜ ପସନ୍ଦ କରେ ଡାକ୍ତର। ସିଧା କଥା ଶୁଣିଲେ ତମ କଥା ଘୁରେଇ ଦେବ ଅହିରାଜ ମାନଦାତା। ପାଦ ତଳୁ ମାଟି ଧସି ହେଇଯିବ, ଚାରିଦିଗ ଅନ୍ଧାର ଦେଖାଯିବ। ସିଧା କଥା ହେଲା ସାରା ଇଣ୍ଡିଆକୁ ଯୁଗାଉଥିବା ତମର ସେ ମେଡିସିନ ସମ୍ପୂର୍ଣ୍ଣ ଭେଜାଲ। ରୋଗୀ ବଞ୍ଚିବା ବଦଳରେ ମରିବା ସୁନିଶ୍ଚିତ। ଆପଣଙ୍କ ମେଡିସିନ ଖାଇ କାଲି 2 ଜଣ ରୋଗୀ ମରିଛନ୍ତି। ହଜାର ହଜାର ମରିବେ। মেডিসিন বাজারে সেটি চালিছি চার সপ্লাই। মেডিসিন বাজারে সেটি চালিছি মଣିଷ অঙ্ଗ। মেডিসিন বাজারে সেটি চালিছি ଝିଅ ସପ୍ଲାଏ। ସାମ୍ରାଜ୍ୟର ବାଦଶାହ ତମର ଆଉ ସାମ୍ରାଜ୍ୟ ରହିବନି, କାରଣ ସରକାରକୁ ମୁଁ କଥା ଜଣେଇ ସାରିଛି।